ହ୍ୟାଲୋ ଏଭ୍ରିବଡି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ପ୍ରଥମ ଅନୁଚିନ୍ତାଟି ହେଲା, ଆପଣଙ୍କର ଖରାପ ସମୟ ଚାଲିଥିଲେ ବା ଦୁର୍ଭାଗ୍ୟ ଚାଲିଥିଲେ ଆପଣ ସୌଭାଗ୍ୟରେ କିଭଳି ପରିଣତ କରିବେ। ଆପଣ ଶୁଖିଲା ନଡ଼ିଆ ଦୋକାନରେ ବିକ୍ରି ହେଉଛି, ସେଥିରେ ଚିନି ଭର୍ତ୍ତି କରି ଆପଣ ଖାଲି ଭୂମି ତଳେ ଦବାଇ ଦିଅନ୍ତୁ। ଆପଣ ଦେଖିବେ କିଛି ଦିନ ପରେ ଆପଣଙ୍କର ସୌଭାଗ୍ୟ ବା ମଙ୍ଗଳ କାମନା ଆରମ୍ଭ ହେବ ଏବଂ ଆପଣଙ୍କ ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ବି ପ୍ରସନ୍ନ ହୁଅନ୍ତି। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ଆପଣଙ୍କର ଦୁର୍ଭାଗ୍ୟ ବି ଅମଙ୍ଗଳ ବା କାର୍ଯ୍ୟରେ ସଫଳ ମିଳିନଥିଲେ ଆପଣ ଯେତେବେଳେ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ଆପଣ ଚାରି କଦମ ପଛକୁ ଚାଲନ୍ତୁ, ତାପରେ ଆଗକୁ ବଢ଼ନ୍ତୁ, ତାପରେ ଆପଣ ଦେଖିବେ ଆପଣଙ୍କ କାର୍ଯ୍ୟ ନିଶ୍ଚିନ୍ତ ସଫଳ ହେବ, ଯେଉଁ କାମରେ ଯାଉଛନ୍ତି ତାହା ପରିପୂରଣ ହେବ। ଆପଣ ଏହା କରିକି ଦେଖନ୍ତୁ। ତୃତୀୟ ଅନୁଚିନ୍ତାଟି ହେଲା, ସୁନ୍ଦର ଦେଖାଉଥିବା ଲୋକମାନେ ସବୁବେଳେ ଭଲ ନଥାନ୍ତି, କିନ୍ତୁ ଯେଉଁମାନେ ହୃଦୟରେ ଭଲ ଭଲ ସ୍ୱଭାବ ଭଲ ପ୍ରକୃତିର ସେମାନେ ସବୁବେଳେ ବ୍ୟୁଟିଫୁଲ ବା ସୁନ୍ଦର। ତେଣୁ ସୁନ୍ଦର ଆମର ରୂପ ଅନୁସାରେ ଗଣା ହୋଇନଥାଏ, ସୁନ୍ଦରତା ଆମର ବ୍ୟବହାର କଲଚର ଏସବୁ ଦ୍ୱାରା ନିର୍ଣ୍ଣିତ ହୋଇଥାଏ। ଚତୁର୍ଥ ଅନୁଚିନ୍ତାଟି ହେଲା, ଆପଣ ଯଦି କାହା ଉପରେ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର କିଏ ଖରାପ କରୁଛି ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ନିଜର କର୍ମ କରିଚାଲନ୍ତୁ। ଆଉ ଯିଏ ଆପଣଙ୍କୁ ଆଘାତ ଦେଉଛି ବା ଆପଣଙ୍କୁ ଖରାପ କରାଉଛି ଦେଖିବେ ଭଗବାନ ତାକୁ ଅଟୋମେଟିକାଲି ଶାସ୍ତି ଦେବେ ଏବଂ ଏଭଳି ବି ହେଇପାରେ ଆପଣ ତାର ଶାସ୍ତି ଭୋଗିବାର ଦୃଶ୍ୟ ଆପଣଙ୍କୁ ଦେଖିବାର ସୁଯୋଗ ବି ମିଳିପାରେ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ, ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। ବାଏ ଫ୍ରେଣ୍ଡସ୍।